ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆମ ଗାଁ ବିଲ ଆଡ଼େ ଆସିଛି। ଆଜି ହେଉଛି 3 ଡିସେମ୍ବର 2021। ପ୍ରଥମେ ମୋର ପରିଚୟ କରିଦେଉଛି। ମୋର ନାମ ସଞ୍ଜୟ ପ୍ରଧାନ, ଗ୍ରାମ ପିତ୍ତଳ, ବ୍ଲକ ଶେରଗଡ଼, ଜିଲ୍ଲା ଗଞ୍ଜାମ, ବିଘ୍ନ ବିନାୟକ FPO ର ଜଣେ ଡାଇରେକ୍ଟର। ମୁଁ ଆଜି ବିଲକୁ ଆସିଛି ଦେଖିବା ପାଇଁ। ତ ଆଜି ସୂଚନା ମିଳିଛି ତ ବର୍ଷା ପବନର ବାତାବରଣ ଅଛି, ତ ମୁଁ ଆସି ବିଲ ଦେଖିବା ପାଇଁ କେଉଁ ପ୍ରକାର ବିଲର ସ୍ଥିତି ଅଛି। ଇଏ ହେଉଛି ଆମ ବିଲ, ଧାନ ପାଚିଗଲାଣି। ବର୍ତ୍ତମାନ ଆମର ଏଠି ବିରି ବୁଣା ହେବ, ବିରି ବୁଣି ସାରିଲା ପରେ ଧାନ କଟାଯିବ। ଧାନ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ଏବେ ତ ସମୟ 7:40 ହୋଇଗଲାଣି, ପ୍ରାୟ 8 ପାଖାପାଖି ହେଲାଣି, ତଥାପି ମଧ୍ୟ ଖରା ବାହାରିନି। ମୌସୁମୀ ଏଇ ପ୍ରକାର ଅଛି, ଧାନ ଯେଉଁ ପ୍ରକାର ପାଗିଛି କି ବର୍ତ୍ତମାନ ଯଦି ବର୍ଷାର ସୂଚନା ଆସି ବର୍ଷା ନ ହେବ ହେଲେ ବହୁତ ଭଲ ହେବ। କାରଣ ବିରି ବୁଣା ହେବ, ବିରି ବୁଣିବାକୁ ଠିକ୍ ପାଗ ଅଛି, ବିରି ବୁଣିକି ଧାନ କଟା ହେବ। ଏଇ ତ ଦେଖିଲେ ବିଲର ସ୍ଥିତି କେଉଁ ପ୍ରକାର ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋର ଏ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ତା ସହିତ ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି ସହଯୋଗ କରିବା ପାଇଁ ମୋର ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ। ଜୟ ହିନ୍ଦ, ଜୟ କିଷାନ, ଭାରତ ମାତା କି ଜୟ।